Hi everyone, welcome welcome back to my channel। ଆଜି ସକାଳୁ ସକାଳୁ ବର୍ଷାକୁ ଦେଖିକି ମନ କହୁଥିଲା, ଆଉ ଟିକେ ଶୋଇପଡ଼ିବା କି ସଖୀ। ହେଲେ କ'ଣ ହେବ, କର୍ମମୟ ଜୀବନ ତ ଆମର, କାମ ତ କରିବାକୁ ହେବ, ନିଜ ପାଇଁ ନହେଲେ ନିଜ ଲୋକଙ୍କ ପାଇଁ। ଏତିକି ଭିତରେ ମୋ ପତିଦେବ ଉଠି ଯାଇଥିଲେ ଏବଂ ଚାଲିଗଲେ ତାଙ୍କ କାମରେ। ଆମେ ମା ପୁଅ ତାଙ୍କୁ ବାଟେଇ ଦେଇ ଲାଗିପଡ଼ିଲୁ ଆମ କାମରେ। ମୁଁ ଟିକେ ଗରମ ପାଣି ପିଇ ଦେଇ ଚାଲିଲି ମୋର କାମ କରିବା ପାଇଁ। ବ୍ରେକଫାଷ୍ଟରେ ବନେଇଦେଲି ଉପମା ଘୁଗୁନି ଧାଇଁ ଧାଇଁ। ପତିଦେବ ମୋର ନେଇ ଆସିଥିଲେ ଗୋଟେ ମାଟିର ପାତ୍ର, ଖାସ୍ ଦହି ବସେଇବା ପାଇଁ। ଆଜି ଥିଲା ରବିବାର, ଆଇଁଷ ଟିକେ ନହେଲେ ମନ କ'ଣ ମାନିବ? ସେଥିପାଇଁ ଆଳୁକୁ ଟିକେ କଷିବାରେ ଲାଗିଗଲି। ତା ଭିତରେ ଭାତ ଡାଲି ବି କରିଦେଇଥିଲି, ଚିକେନଟାକୁ ବି କଷି ଦେଇଥିଲି। ଆରେ ଆରେ, ଆକୁ କେମିତି ଭୁଲିଗଲି? ଇଏ ହେଉଛି ମୋ ପତିଦେବଙ୍କର ଫେଭରେଟ୍ ପରିବା ଭେଣ୍ଡି, ତାକୁ ବି ଟିକେ ଭାଜି ଦେଇଥିଲି। ତାପରେ ମୁଁ ଲଞ୍ଚ କରିନେଇଥିଲା ଭାତ, ଡାଲି, ଭେଣ୍ଡି ଭଜା, ଆମ୍ବ, କାକୁଡ଼ି ସାଲାଡ଼ ଆଉ ଚିକେନ। ତାପରେ ତା ଭିତରେ ମୁଁ ଥିବା କିଛିଟା ଅଧରା କାମକୁ ବି ସାରି ଦେଇଥିଲି। ଟିକେ ରେଷ୍ଟ ନେଇକି ଆମେ ମା ପୁଅ ଚାଲିଲୁ ବୁଲିବା ପାଇଁ। ନାଇଁ ନାଇଁ, ବୁଲିବା ପାଇଁ ନୁହେଁ, ଆମେ ଯାଉଥିଲୁ ନୂଆ ଅତିଥିଙ୍କୁ ଦେଖିବା ପାଇଁ। ଆମେ ରେଡ଼ି ହେଇକି ଚାଲିଲୁ ଆମ ନୂଆ ଅତିଥିଙ୍କୁ ଦେଖିବା ପାଇଁ କି ନୂଆ ଯେହେତୁ ନୂଆ ଅତିଥିଙ୍କୁ ଆମେ ଦେଖୁଛୁ, ଆମେ କ'ଣ ଖାଲି ହାତରେ ଯିବୁ କି? ଚାଲିଲୁ ଆମେ କିଛି ଜିନିଷ କିଣିବା ପାଇଁ। ନୂଆ ଅତିଥି କିଏ, ସିଏ ଆମର କ'ଣ ହେବେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଗାଡ଼ି ଆମର ସ୍ଲୋ ଥିବା ହେତୁ ଆମକୁ ଲାଗିଗଲା ପହଞ୍ଚିବାରେ 9 ଘଣ୍ଟା 9 ମିନିଟ୍ 9 ସେକେଣ୍ଡ। ଦୋକାନରେ ପହଞ୍ଚି ଆମକୁ ନେବାର ଥିଲା କିଛିଟା ବେବି ସେଟ୍। ସେଥିପାଇଁ ଆମେ ତାଙ୍କୁ କହିଥିଲୁ କିଛି ବେବି ସେଟ୍ ଦେଖିବା ପାଇଁ। ଗୋଟେ ୟେଲୋ କଲର୍ ଥିଲା, ଗୋଟେ ସ୍କାଏ କଲର୍ ଥିଲା। ୟେଲୋରେ ଗୋଟେ ଗୋଟେ ସେଟ୍ ଥିଲା, sky colour double double set set ଥିଲା। ସେଥିପାଇଁ ଆମକୁ ସେଇଟା ବେଶୀ ଭଲ ଲାଗିଲା। ସେଇ ବେବି ସେଟ୍କୁ ଆମେ ପ୍ୟାକିଂ କରିଦେଇଥିଲୁ ଏବଂ ପ୍ୟାକିଂ କରିସାରିଲା ପରେ ଆମେ ଚାଲିଥିଲୁ କିଛି ମିଠା ଆଣିବା ପାଇଁକି। ଖୁସି ଖବର ଯେହେତୁ, ମିଠା ତ बनता है। ସେଥିପାଇଁ Let's go. ଆମେ ଚାଲିଲୁ ମିଠା ଆଣିବା ପାଇଁ। ଆଜି ଯେହେତୁ ସଣ୍ଡେ ଥିଲା, ନ୍ୟୁ ନେଭିନଗରର ଇଟିଲି ପାର୍କ ପୁରା ଫୁଲ୍ ଥିଲା। କିଛି ଭେରାଇଟିସ୍ର ଆମେ ମିଠା ଦେଖିଲୁ। ଆମକୁ ଏଇ ମିଠା ଗୁଡ଼ା ବହୁତ ଭଲ ଲାଗିଥିଲା। ଆମେ ସେଇ ମିଠା ନେଇକି ଆମେ ଚାଲିଲୁ ଆମ ବୁଲେଟ୍ରେ। ଦେଖୁନାହାନ୍ତି, କେମିତି ପହଞ୍ଚିଗଲୁ ଆମେ ଗୋଟେ ସେକେଣ୍ଡରେ। Wow! ନୂଆ ଅତିଥିଙ୍କ ଘରେ ପହଞ୍ଚିକି ନୂଆ ଅତିଥିଙ୍କୁ ଦେଖିକି ଆମର ମନ ଖୁସି ହେଇଯାଇଥିଲା, ମୋର ଆଉ ମୋ ପୁଅର। କାରଣ ମୋ ପୁଅର ମନ ଖୁସିର କାରଣ ହେଉଛି ଚକୋଲେଟ୍। ତାକୁ ଖାଇବା ପାଇଁ ଚକୋଲେଟ୍ ମିଳିଯାଇଥିଲା। ସେଇଠି ବହୁତ ସାରା ଗପସପ କରିଥିଲୁ। ସେଇଠି ଗପସପ ସାରିକିରି ଆମେ ଚାଲିଲୁ ଆମ ଘରକୁ। ଆମର ତ ଗପସପ ସରିଗଲା, ହେଲେ ଏମାନଙ୍କର କ'ଣ ଗପ ସରୁଛି? ଇଏ ହେଉଛନ୍ତି ମୋ ପତିଦେବଙ୍କର ସାଙ୍ଗ, ଯାହାର କି କିଛି ଦିନ ହେବ ଗୋଟେ ବେବି ଗାର୍ଲ ହେଇଛି। ଏମାନେ ମିଶିକି ଚିଲ୍କାରେ ଟ୍ରେନିଂ ନେଉଥିଲେ। ଏବେ ମୁମ୍ବାଇରେ ଦୁଇ ଜଣଙ୍କ ଦେଖା ହେଇଯାଇଛି, ପୁଣି ସାଙ୍ଗ ବନିଯାଇଛନ୍ତି ଆଉ କ'ଣ। ଏମିତି ହେଇକି ଆମେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିନୁ ମ, ଘରେ ପହଞ୍ଚିବା ପାଇଁ କି ଆହୁରି କେତେ ସମୟ ଅଛି। ସେଥିପାଇଁ ଆମେ ଲିଫ୍ଟରେ ଟିକେ ଷ୍ଟାଇଲ୍ ମାରିଦେଲୁ। ଯେଉଁଠି ତ ମିରର ଦେଖିଲି, ମୁଁ ତ ସେଇଠି ଷ୍ଟାଇଲ୍ ମାରିଲି। ଆଉ ଏମିତି ହେଇକି ଆମେ ଆସି ଘରେ ପହଞ୍ଚିଗଲୁ। ମୋ ପୁଅ କହୁଛି, "ମାମା, ଜଲ୍ଦି ଆସ।" ତାପରେ ଆମେ ଘରକୁ ଚାଲିଲୁ। ମୋ ପୁଅ ପାଇଁ କି ଖାଇବା ବନେଇକି ରଖିଥିଲି, ତାକୁ ଟିକେ ଖୁଆଇଦେଲି। ଦେନ୍ କିଛିଟା ଡିନର୍ ପ୍ରିପେୟାର କରାଯାଇଥିଲା, କରିଦେଇକି ଆମେ ଖାଇଦେଲୁ। ଖାଇଦେଇକି ଚାଲିଲୁ ଶୋଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।